ଭିଜିଲାନ୍ସ ଜାଲରେ ପୁରୀ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀ ଏକକାଳୀନ ସାତଟି ସ୍ଥାନରେ ଛାନ୍ଭିନ୍ କରୁଛି ଭିଜିଲାନ୍ସ। ତାଙ୍କ ପୈତୃକ ଗାଁ ସହିତ ଢେଙ୍କାନାଳରେ ଚାରୋଟି ଜାଗାରେ ରେଡ୍ କରୁଛି ଭିଜିଲାନ୍ସ। ଏହାସହ ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ଢେଙ୍କାନାଳରେ ତାଙ୍କ ନିଜ ଗାଁ ମୋଟୁଙ୍ଗା ଥାନା ଗୁହଦେଇ ଦକ୍ଷିଣ କାଳୀର ଦୁଇଟି ସ୍ଥାନ ଗାୟତ୍ରୀ ନଗରରେ ରେଡ୍ ଚାଲିଛି। ରେଡ୍ ସମୟରେ ଲକ୍ଷାଧିକ ଟଙ୍କା, ସୁନାଗହଣା, ବିଭିନ୍ନ ପ୍ରକାରର ସୌଖୀନ ଆସବାବପତ୍ର, ବ୍ୟାଙ୍କ ପାସ୍ବୁକ୍ ଆଦି ଭିଜିଲାନ୍ସ ହାତରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।